ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ଶ୍ରୀରାମ ଥିଲେ। ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ। ବସ୍ତ୍ରହରଣ ବେଳେ ସହାୟତା କରିବା ପାଇଁ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ। ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲା, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନ ଧାରିଥିଲେ, କିନ୍ତୁ ଶରାଘାତ ସମୟରେ ପାଖରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହଙ୍କ ପୀଡ଼ାରେ ଭାଗିଦାରୀ ହେବା ପାଇଁ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ। ଚକ୍ରବ୍ୟୁହ ସମୟରେ ପାଖରେ କେହି ନଥିଲେ। ଠିକ୍ ସେମିତି ସଂସାରରେ ନିଜର ବୋଲି କେହି ନାହିଁ, କେବଳ କର୍ମ ହିଁ ଜୀବନ। ମୋ କଥା ଗୁଡ଼ିକ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍ଟେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।